ତ ସାଙ୍ଗମାନେ, ଏଇଟା ହେଉଛି ସେଇ ଜିନିଷ ଯାହା ପାଇଁକା କେବଳ ଏଇ ଗୋଟିଏ ଜିନିଷ ମୋ ଲାଇଫ୍କୁ ପୁରାପୁରି ଚେଞ୍ଜ କରିଦେଇଛି। ବିଲିଭ୍ କରନ୍ତୁ ସାଙ୍ଗମାନେ, ପୁରାପୁରି ଚେଞ୍ଜ ହେଇଯାଇଛି ମୋ ଜୀବନଟା। ଆଉ ୟା ବିଷୟରେ ଯେତେ କହିଲେ ବି ବହୁତ କମ୍। ସାରା ପୃଥିବୀର ଲୋକ, ସାରା ବିଶ୍ୱର ଲୋକ ୟା ଉପରେ ବିଶ୍ୱାସ କରିବା ଦରକାର। ୟାକୁ ସବୁବେଳେ ପ୍ରତ୍ୟେକ ଦିନ ପଢ଼ିବା ଦରକାର, ଯେଉଁଟାକି ହେଉଛି ମୋ ଲାଇଫ୍କୁ ପୁରାପୁରି ଚେଞ୍ଜ କରିଦେଇଛି। ତ ମୁଁ ଏଇଟିକି କହିବା ପାଇଁ ଚାହିଁବି, ତ ମୁଁ ପ୍ରତ୍ୟେକ ପରିସ୍ଥିତିରେ ବହୁତ ଡରେ କି ଏଇଟା କେମିତି ହେବ, ସେଇଟା କେମିତି ହେବ, ଆଗକୁ କେମିତି ହେବ, କ'ଣ କଲେ କ'ଣ ହେବ। ତ ମୁଁ ବହୁତ ଡରେ। ପ୍ରତ୍ୟେକ ଜିନିଷକୁ ନେଇ ମୁଁ ବହୁତ ସିରିୟସ୍ ହେଇଯାଏ। ତ ଏଇଟା ଗୋଟିଏ ଜିନିଷ, କେବଳ ୟାରି ପାଇଁ ହିଁ ମୁଁ ଏବେ ସବୁ ପରିସ୍ଥିତିକୁ ସାମ୍ନା କରିପାରୁଛି। ଯେତେ ଦୁଃଖ କଷ୍ଟ ଯାହା ବି ଆସୁ, ମୁଁ ସବୁ କିଛିକି ମାନେ ଆଡ଼େଇ ଦେଇକି, ସବୁ କିଛିକୁ ମାନେ ହ୍ୟାଣ୍ଡେଲ୍ କରିକି ଚାଲିପାରୁଛି ଆଗକୁ ଆଉ ଆମ ପରିବାରକୁ ଏତେ ଆଗକୁ ନେଇପାରୁଛି। ତ ୟା ଭିତରେ, ୟା ବିଷୟରେ ଯେତେ କହିଲେ ବି କମ୍ ହେବ। ତ ଆପଣମାନେ ତ ଶୁଣିଥିବେ କି 2026, ହଁ, 2026 ନା 25ରେ ଆମର ଏରୋପ୍ଲେନ୍ କ୍ରାସ୍ ହେଇଥିଲା। ତ ସେଥିରେ ବହୁତ ସାରା ଲୋକଙ୍କର ଜୀବନ ଚାଲିଯାଇଥିଲା ଆଉ ବହୁତ କ୍ଷତି ହେଇଥିଲା ମଧ୍ୟ। କିନ୍ତୁ ଗୋଟିଏ ଜିନିଷ ଥିଲା ତାରି ଭିତରେ, ଯାହାର କେହି କିଛି ବି ବିଗାଡ଼ି ପାରିନଥିଲେ। ତ ସାଙ୍ଗମାନେ, କାହିଁକି ବିଗାଡ଼ି ପାରିନଥିଲେ, କ'ଣ ପାଇଁ ବିଗାଡ଼ି ପାରିନଥିଲେ, ତ ମୁଁ ଆପଣମାନଙ୍କୁ ଲାଷ୍ଟରେ କହିବି। ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ମୁଁ ଗୋଟେ ଟପିକ୍ରେ ମାନେ ଭିଡ଼ିଓ ବନାଉଛି। ତ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ନା କି ମୁଁ ଏମିତି କେଉଁ ଜିନିଷ ଭିତରେ ମାନେ ବିଷୟରେ କହୁଛି କି ସିଏ ଏମିତି ମୋ ଲାଇଫ୍ଟାକୁ ପୁରା ଚେଞ୍ଜ କରିଦେଇଛି ଆଉ ମୋତେ ସବୁକିଛି ଶିଖେଇଛି, ସୁଖରେ ଦୁଃଖରେ ମାନେ ଚାଲିବାର ରାସ୍ତା ବି ସେ ଦେଖେଇଛି। ଆଉ ମୋ ଲାଇଫ୍ ତ ସାଙ୍ଗମାନେ ପୁରାପୁରି ଚେଞ୍ଜ, ସଡ଼ନ୍ ପୁରା ଚେଞ୍ଜ ହେଇଯାଇଛି ମୋ ଲାଇଫ୍। ମୋ ଲାଇଫ୍ ମାନେ ମୋ ମ୍ୟାରେଜ୍ ପାଖରୁ ମୁଁ ୟାକୁ ହିଁ ମାନେ ଧରିଛି। କାହିଁକିନା ମୋ ବାପ ଘରେ ମୁଁ ଯେତେବେଳେ ଥିଲି, ଏସବୁ ଆମ ଘରେ ନଥିଲା। ତ ମୋ ମ୍ୟାରେଜ୍ ପାଖରୁ ମୁଁ ଏସବୁ ଧରିଛି ଆଉ ତାପରେ ମୋ ଲାଇଫ୍ ପୁରାପୁରି ଚେଞ୍ଜ। ତ ସାଙ୍ଗମାନେ, ଏଇଟା ହେଉଛି ଆମର, ଅପେକ୍ଷା କରନ୍ତୁ, ଖୋଲିକି ଦେଖାଉଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଶ୍ରୀମଦ୍ ଭଗବତ ଗୀତା। ତ ସାଙ୍ଗମାନେ, ଆପଣମାନେ ତ ଏରୋପ୍ଲେନ୍ କ୍ରାସ୍ ଭିତରେ ଜାଣିଥିବେ କି ସେଥିରେ ବହୁତ ସାରା ଲୋକଙ୍କର ଜୀବନ ଯାଇଥିଲା, ବହୁତ କ୍ଷୟକ୍ଷତି ହେଇଥିଲା। କିନ୍ତୁ ତା ଭିତରେ ବି ଜଣେ ବ୍ୟକ୍ତି ଏ ଗୀତାକୁ ଧରିଥିଲେ। ମାନେ ତାଙ୍କ ବ୍ୟାଗ୍ରେ ସେ ଗୀତା ନେଇକି ଯାଉଥିଲେ ଏରୋପ୍ଲେନ୍ରେ, ତାଙ୍କ ମାନେ ଯେଉଁଠି ସେ ପ୍ଲାଟଫର୍ମରେ ଓହ୍ଲେଇବେ। ତ ସେ ବ୍ୟକ୍ତି ମଧ୍ୟ ନାହାନ୍ତି, କିନ୍ତୁ ମାନେ ସେ ଏରୋପ୍ଲେନ୍ କ୍ରାସ୍ରେ ତାଙ୍କ ଜୀବନ ହାରି ଦେଇଛନ୍ତି। କିନ୍ତୁ ଏ ଗୀତା ବହିର କିଛି ବି କେହି କରିପାରିନଥିଲେ। କାହିଁକି ଜାଣିଛନ୍ତି? କାହିଁକି ନା ଇଏ ପରା ଆମ ବିଶ୍ୱକୁ ସମ୍ଭାଳୁଛି, ଇଏ ପରା ସାରା ଜଗତକୁ ଉଦ୍ଧାର କରୁଛି। ତାହେଲେ ତାର ଯଦି କିଛି ହେଇଯିବ, ଆମମାନଙ୍କୁ କିଏ ରକ୍ଷା କରିବ? ତ ସାଙ୍ଗମାନେ, ଏଇଥିପାଇଁକା ୟାର କେହି କିଛି କରିପାରିନଥିଲେ, କାହିଁକି ନା ଏକୁ କେହି ବି ଜାଳିପାରିବେ ନାହିଁ। ଆଉ ଇଏ ଭଲ ଭାବରେ ଏଇଟା ପ୍ରମାଣ ଦେଇଦେଲା କି ଏ ଦୁନିଆରେ ସବୁ ମୋହ ମାୟା ମିଛ ଆଉ ଏ ଦୁନିଆରେ କେହି ବି ମାନେ ରହିବେନି, ସମସ୍ତେ ଚାଲିଯିବେ, କିନ୍ତୁ ଏକୁ କେହି ବି ହଟେଇ ପାରିବେନି। ସେଥିପାଇଁ ତ ଇଏ କେବେ ବି ଜଳିନି ଆଉ କେବେ ବି ଜଳିବନି। ଆଉ ଇଏ ମୋ ଲାଇଫକୁ ପୁରା ଚେଞ୍ଜ କରିଦେଇଛି। ଆଉ କେଉଁମାନେ ଏମିତି ମାନେ ପ୍ରତ୍ୟେକ ଦିନ ଗୀତା ପଢ଼ନ୍ତି, ମୋତେ ଟିକେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମାନେ ଯେଉଁମାନେ ବି ନ ପଢ଼ୁଛନ୍ତି, ଆପଣମାନେ ବି ଥରେ ଥରେ ଏମିତି ଦିନକୁ ପଢ଼ନ୍ତୁ, ଆପଣଙ୍କ ଲାଇଫ୍ ପୁରାପୁରି ଚେଞ୍ଜ ହେଇଯିବ। ତ ମୁଁ ସାଙ୍ଗମାନେ ଆପଣମାନଙ୍କୁ ଗୀତାରୁ ପଦେ ଖାଲି ଶୁଣେଇବି, ଆପଣମାନେ ଲାଷ୍ଟ ଯାଏଁ ଶୁଣନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିକି, କମେଣ୍ଟ କରିକି, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏଇଟା ହେଉଛି ସେଇ ଜିନିଷ ଯାହା ପାଇଁ ମୋ ଲାଇଫ୍ ପୁରା ପୁରି ଚେଞ୍ଜ ହେଇଯାଇଛି। କହିବାକୁ ଗଲେ ମାନେ ବହୁତ ଚେଞ୍ଜ ହେଇଯାଇଛି।